ବଦଳୁଛି କି ମୟୂରଭଞ୍ଜ ମୋରଡ଼ାର ରାଜନୈତିକ ଦୃଶ୍ୟପଟ୍ଟ? ବିଜେଡି ହାତରୁ ଖସି ଯାଇପାରେ କି ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନ? ମୋରଡ଼ାକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ବିଜେଡି ସରକାର, ବର୍ଦ୍ଧିତ ଜନ ଅସନ୍ତୋଷ, ଭୋଟରେ ହେବ କି ପରିବର୍ତ୍ତିତ? ରାଜ୍ୟ ରାଜନୀତିରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଆସନଟି ଅଣସଂରକ୍ଷଣ। ତେଣୁ ସବୁ ଦଳ ନିଜର ଦଳ ବଳ କୌଶଳ ଲଗାଇ ଦିଅନ୍ତି ଏହି ଆସନଟି ହାତେଇବା ପାଇଁ। ଆସନ୍ତୁ ଦେଖିବା କ'ଣ ଅଛି ମୋରଡ଼ା ନିର୍ବାଚନ ମଣ୍ଡଳୀର ରାଜନୀତି ପାଣିପାଗ। ଏଥର କିଏ ପିନ୍ଧିବ ମୋରଡ଼ାର ବିଧାୟକ ମୁକୁଟ? ଅଭିଯୋଗ, ଏହି ନିର୍ବାଚନ ମଣ୍ଡଳୀରେ ବଦନାମ ବିଜେଡି ପୁଣି କ୍ଷମତା ହାତେଇବାକୁ ଲଗାଇ ଦେଇଛି ସବୁ କଳ ବଳ ଆଉ କୌଶଳ। ତେବେ ଗ୍ରାଉଣ୍ଡରେ ବିଜେଡି ବିରୋଧରେ ରହିଛି ପ୍ରବଳ ଅସନ୍ତୋଷ। 25 ବର୍ଷର ବିକାଶର ହିସାବ ମାଗୁଛନ୍ତି ମୋରଡ଼ାବାସୀ। 2009 ମୋରଡ଼ା ନୂଆ ନିର୍ବାଚନ ମଣ୍ଡଳୀ ହେବା ପରଠାରୁ ଭୋଟର ବହୁ ଆଶା ରଖି ବିଜେଡିକୁ ସମର୍ଥନ ଦେଇ ଆସୁଛନ୍ତି। ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନରେ ଗତ 3 ନିର୍ବାଚନରେ ବିଜେଡି ବିଜୟ ହାସଲ କରିବା ପରେ ଏବେ ଏଠି ବହୁଛି ପରିବର୍ତ୍ତନର ହାୱା। ଇଲେକ୍ସନରେ ଆସିକି ବୁଲାବୁଲି କରି ଚାଲିଗଲେ, ତାପରେ ଯେତେବେଳେ ଜିତିଗଲେ ଆମେ ଧନ୍ୟବାଦ ଦେଲି। ତାପରେ ତ ସୁଳିଆପଦା କ'ଣ ଆମର ଏଇ ମୁରୁଡ଼ା ନିର୍ବାଚନ ଆମେ ତ ଦେଖିବାକୁ ପାଉନି ଯେ ରାଜକିଶୋର ଦାସ ଏଠି ବିଧାୟକ ହେଇଛନ୍ତି ବୋଲି ଆମେ ଏପର୍ଯ୍ୟନ୍ତ ତାଙ୍କୁ ଚିହ୍ନି ନାହିଁ। ସେଇ ଯାହା ପ୍ରଥମ ହେଇଛି ଆଉ ଆମେ ପର୍ଯ୍ୟନ୍ତ କିଛି ଗୋଟେ କାମ ଧନ୍ଦା କିଛି ଭଲ ମନ୍ଦ ଏଇ ଗରିବ ଶ୍ରେଣୀ ଲୋକ କେତେ ହାଇ ଇଣ୍ଡଲ ହେଉଛନ୍ତି କିଛି ତାହିଁରେ ସେ ଏନଗେଜ୍ ନାହାନ୍ତି। ସିଏ ତ 5 ବର୍ଷ ଆମର ଯେଉଁ ବିଧାୟକ ଜିତିଲେ ଆମ ଗାଁକୁ ଥରେ ବି ଆସିନି କି ଗୋଟେ କାମ ବି ହେଇନି, ବିଧାୟକ ପାଣ୍ଠିରୁ ଗୋଟେ କାମ ହେଇନି। ଆଉ ସେମାନେ ତ ତାଙ୍କର ଚାରିଆଡ଼େ ଦେଖିଲି, ଆମେ କୌଣସି ଆଡ଼େ ପଚରା ପଚରି କଲି ବିଧାୟକ କୌଣସି ଆଡ଼େ ଜାଣିନି, ଲୋକଙ୍କ ସେବାରେ ନାହିଁ ସେମାନେ, ସେଇଥିପାଇଁ ହାରିହୁରା ଯିବା ଭୟରେ ତାଙ୍କ ସ୍ତ୍ରୀକୁ ଟିକେଟ୍ ଦେଇଛନ୍ତି। ଆଉ ଏଥର ନିର୍ବାଚନ ମଇଦାନରେ ବିଜେଡି ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଗୋଙ୍କୁ ଜୋରଦାର ଟକ୍କର ଦେଉଛନ୍ତି ଟାଣୁଆ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର। 19/24 କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପରେ ବିଜେପି ଆଉ ଥରେ ଆସ୍ଥା ପ୍ରକଟ କରିଥିବା ବେଳେ ବିଜେଡି ସରକାର ବିରୋଧରେ ଖଡ଼ଗହସ୍ତ ଜନତା। 2019 ବିଜେପିରୁ ଯାଇ ବିଜେଡି ବିଧାୟକ ବନିଥିବା ରାଜକିଶୋର ଦାସଙ୍କ ବିରୋଧରେ ଅଭିଯୋଗର ଲମ୍ବା ତାଲିକା, ସେଥିପାଇଁ ଶାସକ ଦଳ ଏଥର ରାଜକିଶୋରଙ୍କ ବଦଳରେ ତାଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋଙ୍କୁ କରିଛି ପ୍ରାର୍ଥୀ। ବିଜେଡିର ଏହି କୌଶଳ ଜନଅସନ୍ତୋଷକୁ ଚାପିବାରେ ହେବ କି ସଫଳ? ସରକାର 24 ବର୍ଷ ସରକାର, ଆଜି ମୟୂରଭଞ୍ଜ ଜିଲ୍ଲା ଛାଡ଼ନ୍ତୁ, ମୁରୁଡ଼ା ବିଧାନସଭାକୁ ଚାଲନ୍ତୁ ନା, ଘରେ ଘରେ ଗୋଟେ ଯୁବକ ଦେଖତେ ପାଇବେ କି? କୁଆଡ଼େ ଗଲେ? ସବୁ ଦାଦନ ଖଟିବାକୁ କ'ଣ ପାଇଁ? ନା ଗୋଟେ ଇଣ୍ଡଷ୍ଟ୍ରି ନାହିଁ, ରୋଜଗାରର ପନ୍ଥା ନାହିଁ। ଯେଉଁମାନେ ଚାକିରି ପାଠ ପଢ଼ିଲେ ସେମାନଙ୍କ ପାଇଁ ଟେଣ୍ଡର ହେଲା, ଧନୀ ଲୋକ ଚାକିରି ପାଇବେ। ତା ବିଧାନସଭା ଦେଖିବେ, ପାଣି ଟିକେ ପାଉଛନ୍ତି, ଲୋକ ହାହାକାର କରୁଛନ୍ତି, ଗଗରା ଡେକ୍ଚି ଧରିକି ବାହାରେ ବସୁଛନ୍ତି, ଏଠାରେ ଲଜ୍ଜାର କଥା କିଛି ନଥାଏ। ରାସ୍ତାଘାଟ ଦେଖିବେ, ଚାଲନ୍ତୁ, ଗାଡ଼ି ଯାଇପାରୁନି, ରାସ୍ତାରେ ଚାଲିକି ଯିବାକୁ ପଡ଼ୁଛି, କି ଭୟଙ୍କର ଅବସ୍ଥାରେ ଲୋକ ରହିଛି, ଗୋଟେ ଆମ୍ବୁଲାନ୍ସ ଯାଇପାରୁନି। ଆଜି ଇଏ ମୌଳିକ ସମସ୍ୟା, ଆଜି ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ପଠାଇଲେ ତାହା ପାଇବାରୁ ବଞ୍ଚିତ ହେଉଛନ୍ତି। ନିର୍ବାଚନ ପରିପ୍ରେକ୍ଷୀରେ ଆମର ବିଶ୍ୱାସ ଯେ ମୟୂରଭଞ୍ଜବାସୀ ବିକାଶର କଥା ଚିନ୍ତା କରିବେ, ତାଙ୍କ ଜିଲ୍ଲା କଥା ଚିନ୍ତା କରିବେ, ମାଟି କଥା ଚିନ୍ତା କରିବେ, ମା କଥା ଚିନ୍ତା କରିବେ, ହସ୍ପିଟାଲରେ ଡାକ୍ତର କଥା ଚିନ୍ତା କରିବେ, ହାତୀ ସମସ୍ୟାର ସମାଧାନ କଥା ଚିନ୍ତା କରିବେ, ସୁବର୍ଣ୍ଣରେଖା ପ୍ରକଳ୍ପର ସମାପ୍ତି କଥା ଚିନ୍ତା କରିବେ, ରାଜଗୋବିନ୍ଦପୁରରେ ଥିବା ଏୟାର ଷ୍ଟ୍ରିପ୍କୁ ଚଲାଇବା ପାଇଁ ଚିନ୍ତା କରିବେ, ବାମନଘାଟି ସମ୍ପ୍ରସାରଣ କଥା କହିବେ, ଗ୍ରାମାଞ୍ଚଳରେ ଯୁବକମାନଙ୍କର ଭବିଷ୍ୟତ କଥା କହିବେ। ତେଣୁ ଆମର ବିଶ୍ୱାସ ଯେଉଁ ଦାବିଗୁଡ଼ିକୁ ଆଧାର କରି ଭଞ୍ଜସେନା 25 ବର୍ଷ ପର୍ଯ୍ୟନ୍ତ ମୟୂରଭଞ୍ଜବାସୀଙ୍କର ସୁଖ ଦୁଃଖରେ ଛିଡ଼ା ହୋଇଛି, ଏବର୍ଷ ସାଧାରଣ ନିର୍ବାଚନରେ ସମଗ୍ର ମୟୂରଭଞ୍ଜବାସୀ ବିକାଶକୁ ଆଧାର କରି ନିର୍ବାଚିତ ପ୍ରତିନିଧିମାନଙ୍କୁ ଭୋଟ ଦେବେ। ସ୍ଥିତି ନିଶ୍ଚିତ ଭାବରେ ବହୁତ ଭଲ ଅଛି, କାରଣ ବିଜୁ ଜନତା ଦଳ କେବଳ ନିର୍ବାଚନରେ ଆଜି ଓହ୍ଲାଇନି ମୈଦାନକୁ, ତା'ର ବହୁତ ପୂର୍ବରୁ ସେ ତା'ର ପ୍ରସ୍ତୁତି ଆରମ୍ଭ କରିଥାଏ ଏବଂ ସଂଗଠନ କାମ ବର୍ଷ ବର୍ଷ ତମାମ ଜାରି ରଖିଥାଏ। ତେଣୁ ସଂଗଠନ ମଜବୁତ ଅଛି, କର୍ମୀ ସକ୍ରିୟ ଅଛନ୍ତି, ଜନସାଧାରଣ ନବୀନ ବାବୁଙ୍କୁ ଭରସା ବିଶ୍ୱାସ ରଖିଛନ୍ତି। ଚକ୍ରବ୍ୟୁହରେ ଫସି ଯାଇଛନ୍ତି ବିଜେଡି ପ୍ରାର୍ଥୀ ପ୍ରୀତିନନ୍ଦା। ମୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରାୟ 52 ପଞ୍ଚାୟତରୁ ଶୁଭୁଛି ପରିବର୍ତ୍ତନର ସ୍ୱର। 24 ବର୍ଷ ଧରି ନିରଙ୍କୁଶ କ୍ଷମତାରେ ରହିବା ପରେ ବି ରାଜ୍ୟକୁ ଅଣଓଡ଼ିଆ ହାତକୁ ଟେକିଦେଇ ବିନାଶ ମୁହାଁ କରୁଥିବା ବିଜେଡିକୁ ଏଥର ନିର୍ବାଚନରେ ଜନତା ଦେବେ ଜବାବ। ଭୋଟର ଏକ ପ୍ରକାର ସ୍ଥିର କରିସାରିଲେଣି ଏଥର ମୋରଡ଼ା ନିର୍ବାଚନ ମଣ୍ଡଳୀରେ ହେବ ପରିବର୍ତ୍ତନ। ଭୋଟର କାହାକୁ ନିଜର ନେତା ଭାବରେ ବାଛୁଛନ୍ତି ତାହା ଭୋଟ ଗଣତି ପରେ ଜଣାପଡ଼ିବ। ମୟୂରଭଞ୍ଜ ମୋରଡ଼ାର ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।